ବସ୍ତା ବସ୍ତା ପିଡିଏସ୍ର ହରିଲୁଟ୍ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୋଡ଼ିପଡ଼ାଠାରେ ହୋଇଛି ଏହି ଚୋରା ଚାଲାଣ। ଏକ ମିନି ଟ୍ରକ୍ ଯୋଗେ 500 ବସ୍ତା ପିଡିଏସ୍ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଏହି ଗାଡ଼ିକୁ ଜବତ କରି ପୋଲିସର ଜିମା ଦେଇଛନ୍ତି। ଏହି ପିଡିଏସ୍ ମହାଲୁଟ୍କୁ ଜାଣିଶୁଣି ପ୍ରଶୟ ଦେଉଛନ୍ତି ଖୋଦ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ। ତଦନ୍ତ ଆଳରେ ପିଡିଏସ୍ ଚୋରା ଚାଲାଣକାରୀଙ୍କୁ ଜିଲ୍ଲା ଯୋଗାଣ ଅଧିକାରୀ ଜାଣିଶୁଣି ଖସାଇ ଦେଉଥିବା ଅଭିଯୋଗ ଆସିଛି। ଏହି ଚୋରା ଚାଲାଣରେ ବହୁ ଉପରିସ୍ଥ ଅଧିକାରୀ ସାମିଲ ରହିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ରଙ୍କଦୋଳି ପଞ୍ଚାୟତର ପିଡିଏସ୍ ଚାଉଳ ଆମର ଯେଉଁ ଡିଲର ଥିଲେ ତିନା ସାହୁ, ତାଙ୍କଠୁ ସେ ଗାଡ଼ିରେ ନେଉଥିଲେ 407 ଆଉ ଆମର ପିଲୁ ଢାବା ଗୁଡ଼ିପଡ଼ା ସେଠାରେ ଗାଡ଼ି ଅଟକିଲା। ଆମର ଟୁକୁ ଭାଇ ଅଟକିବା ପରେ ଆମକୁ ଫୋନ୍ କଲା ଯେ ତମେ କେଉଁଠି ଅଛ ଆସ। ତାପରେ ଆମେ ଯାଇ ସେଠି ପହଞ୍ଚିଲୁ, ଜାଗାରେ ଦେଖିଲା ବେଳକୁ 70% ଚାଉଳ ଚୋରି ଯାଉଛି, ତେଣୁକରି ଚାଉଳ ଗାଡ଼ିକୁ ସିଜ୍ କରାହେଲା ଆଉ ଥାନାକୁ ଆଣିକି ରଖାହେଇଛି। ଡିଲର ନାଁ ହେଲା ଆପଣଙ୍କର ତ୍ରିନାଥ ସାହୁ, ପ୍ରେଜେଣ୍ଟ ଯିଏ ସରପଞ୍ଚ ଅଛନ୍ତି ସେ ତାଙ୍କ ରିଲେଟିଭ ପୁରା ଆକ୍ଚୁଆଲି ସରପଞ୍ଚଙ୍କର ସେ ସିଷ୍ଟର ଲ ସରପଞ୍ଚ ଆଉ ଡିଲର ଦୁଇଟା ଘର ପାଖାପାଖି ଯେ ଏବେ ସରପଞ୍ଚ ସେ କେମିତି ଜାଣିପାରିଲେନି ଯେ ଚାଉଳ ତାଙ୍କ ଘର ଆଗରୁ ଲୋଡ୍ ହେଇ ଯାଉଛି ବୋଲି। ଏଇଥିରେ ସରପଞ୍ଚ ହିଁ ଅଛନ୍ତି, ଏଇଥିରେ ଆମର ଭିଏଲଡବ୍ଲ୍ୟୁ ଅଛନ୍ତି, ଏଇଥିରେ ଆମର ସମସ୍ତେ ଅଛନ୍ତି। ପୂର୍ବରୁ ମଧ୍ୟ ରଣପୁର ବ୍ଲକ କେରେଣ୍ଡା ଟାଙ୍ଗି ପଞ୍ଚାୟତରେ ରାତି ଅଧିଆ ଏହି ପିଡିଏସ୍ ଲୁଟ୍ ହେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ଦିନ ଦ୍ୱିପହରରେ ଟ୍ରକ୍ ଟ୍ରକ୍ ପିଡିଏସ୍ ଚୋରା ଚାଲାଣ ହେବା ଜିଲ୍ଲା ଯୋଗାଣ ଅଧିକାରୀ ଓ ପିଡିଏସ୍ ଲୁଟେରାଙ୍କ ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି। କିନ୍ତୁ ଏହି ପିଡିଏସ୍ ଲୁଟ୍କୁ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି ରଣପୁର ଯୋଗାଣ ଅଧିକାରୀ ଓ ପୂର୍ବ ଭଳି ଚିରାଚରିତ ଢଙ୍ଗରେ ତଦନ୍ତ ଚାଲୁଥିବା କହିଛନ୍ତି ନୟାଗଡ଼ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ। ଏଥିରେ ସମ୍ପୃକ୍ତ ଆମର ଚେୟାରମ୍ୟାନ ପ୍ରଭାତ ଦଳ ନାହାନ୍ତି, ତାଙ୍କ ପୁତ୍ରବୋହୁ ଅଛନ୍ତି, କିନ୍ତୁ ସିଏ ଏଥିରେ ଟେକମ ନେଉଛନ୍ତି। ଟେକମ ଥାନାକୁ ମଧ୍ୟ ଏବେ ଆସିଥିଲେ। ତାପରେ ଆମର ବିଧାୟକ ବାଦଲ ବାବୁ ଏଥିରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏ ଗରିବ ଲୋକଙ୍କର ଚାଉଳ କିପରି ହେରଫେର ହେଉଛି ତାହା ତୁରନ୍ତ ତଦନ୍ତ କରାଯାଏ। ରଙ୍କଦେଉଳି ପଞ୍ଚାୟତରୁ ଯାଇଥିଲା ବୋଲି ଆମକୁ ତ ଜଣା ନାହିଁ, କିନ୍ତୁ ଆମେ ଯାହା ଖବର ପାଇଲୁ ଯେ ଗୋଡ଼ିପଡ଼ା ପାଖରେ ଗୋଟେ ଗାଡ଼ିକୁ କିଛି ଗାଁ ଲୋକ ଅଟକେଇକି ରଖିକି କହୁଛନ୍ତି ଯେ ଏଟା ପିଡିଏସ୍ ଚାଉଳ। ଆମେ ରଙ୍କଦେଉଳି ବୋଲି କିଛି ଜାଣିନୁ କି ଆମକୁ ସେମିତି କିଛି ଖବର ଆସିନି। ସବ୍ କଲେକ୍ଟର କହିଛନ୍ତି ଏମ୍ଆଇ ରଣପୁର ଇନକ୍ୱାରୀ ତାର କରୁଛନ୍ତି। ନାଇଁ ଏମିତି ବାରମ୍ବାର ହଉଛି, ଇଏ ପୂର୍ବରୁ ମଧ୍ୟ ଇଏରେ ଚୋରି ଗୋଟେ ଅଭିଯୋଗ ଆସିଥିଲା, ତାର ତଦନ୍ତ ରିପୋର୍ଟ କଣ ହେଲା? ତାର ତଦନ୍ତ ରିପୋର୍ଟ କଲେକ୍ଟରଙ୍କୁ ଦିଆହେଇଛି, କଲେକ୍ଟରଙ୍କୁ ପଚାରିଲେ କହିବେ ନା ମୁଁ କହିବି କି କଣ ରିପୋର୍ଟ ହେଲା ବୋଲି। ଆପଣ ଇଆର ବି ତଦନ୍ତ କରାଯିବ, ତଦନ୍ତ ଚାଲିଲାଣି। ନୟାଗଡ଼ରେ ଶହ ଶହ ମୃତ ହିତାଧିକାରୀଙ୍କ ନାମରେ ଜାଲ ରାସନ କାର୍ଡ ଦେଖାଇ ଦୀର୍ଘ ଦିନ ଧରି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଡିଏସ୍ ହରିଲୁଟ୍ ହେଉଥିବା ବେଳେ ଏ ଦିଗରେ ପ୍ରଶାସନର ନିରବତା ଜିଲ୍ଲାରେ ପିଡିଏସ୍ ଯୋଗାଣର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।